ରାସ୍ତା କରରେ ଦେଖିଥିବେ, ଯୋଉ ଖଣ୍ଡଗିରି ଗଲା ଠିଆ ହେଉଛନ୍ତି ତାଳିବାଲା, ପଛ ଦେଖି ଯୋଉମାନେ ପଇସା ନେଉଛନ୍ତି, ସେମାନେ ବି କହିଦେଉଛନ୍ତି ମିଡ଼ିଆ ସାମ୍ନାରେ। ସେମାନଙ୍କୁ ଡାକିଲେ ବି ସେ କହୁଛନ୍ତି, ଆମ ପେଟ ପାଇଁ ଆମେ ଏଇ କାମ କରୁଛୁ। କିନ୍ତୁ ଇଏ ଗୋଟେ ପିଲା, ମୁଁ ବୁଝିପାରୁନି ଯେ ଇଏ କୋଉ ପ୍ରକାର ଭଲ ପାଉଥିଲା, ତା ଭଲ ପାଇବାଟା କେମିତି ଥିଲା କି କ'ଣ ସେ ପୁଅଟାର ଦେଖିଲା ତାର ପସନ୍ଦ ହେଲାନି, ଯୋଉଥିପାଇଁ 10 ବର୍ଷ ତା କତିରେ ଭଲ ପାଇବା ପରେ, 10 ବର୍ଷ ତା ପାଖରେ ଶୋଇବା ପରେ, 10 ବର୍ଷ ତା ପାଖରୁ ମଜା ନେବା ପରେ, 10 ବର୍ଷ ତା ପାଖରୁ ଲୁଟି ଖାଇବା ପରେ, ପ୍ରତ୍ୟେକ ଜିନିଷ ସରିଲା ପରେ ଆଉ ଗୋଟେ ଟୋକାର, ସେ ଟିକେ ବଡି ବିଲ୍ଡର ଅଛି, ମୁଁ ଦେଖିଛି ତା ଫଟୋଟା, ମୁଁ ଅଛି ଆପଣମାନଙ୍କୁ ଦେଇଦେବି। ସେଟା ବଡି ବିଲ୍ଡର ଅଛି, ତା ଗୋଟେ ଜିମ୍ ଅଛି, ଏଲ୍ଏସ୍ଆର୍ ଜିମ୍। ସେ ଜିମ୍ ନା ତାଲଚେର ହେଲା ତା ଜିମ୍। ଏଲ୍ଏସ୍ଆର୍ ମାନେ ହେଲା ଲୋକେଶ ସିଂ ରାଜପୁତ ସେ ଟୋକା ନା। ଏଇ ନାଁରେ ସେ ଜିମ୍ କରିଛି ତାଲଚେରରେ। ସେ ସେଇ ଟୋକା ସାଙ୍ଗରେ ଯାଇଛି। ଟିକେ ବଡି ଫିଟନେସ୍ ଅଛି, ଡେଣା ଫେଣା ବାହୁବଳି ଏମିତି ଅଛି। ସେ ଟୋକା ସାଙ୍ଗରେ ଯାଇଛି। ମୁଁ ଭାବୁଛି ଏଇଆ, ବୋଧ ଇଏ ତାକୁ ସାଟିସ୍ଫାଏ କରିପାରିଲା ନାହିଁ, ସେଥିପାଇଁ ଇଏ ତା କତିରେ ଖୁବ ଅଳ୍ପ ଦିନ ହେବ ପାଖାପାଖି ଶୋଇଛି, ଯୋଉଥିପାଇଁ ତା ପାଖରେ ଇଏ ସାଟିସ୍ଫାଇ ହେଇଯାଇଛି। ଦେଖିଲା ୟା କତିରେ ମୁଁ ସେତିକି ଦେହ ସୁଖ ପାଇଲି ନାହିଁ, ସେଥିପାଇଁ ସେ ତା ସାଙ୍ଗରେ ପଳେଇଗଲା। ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଲି ଯେ ସେ କଣ କରୁଛି ନା, ବାହାଘର ତାର ମାନେ ନିର୍ବନ୍ଧ ସରିଲା ପରେ, ନିର୍ବନ୍ଧ ସରିଲାଣି ବାହାଘର ହେବା ସହିତ, ସେ ଟୋକାର ହେଇଛି ବାର୍ଥଡେ। ଟୋକାର ହେଇଛି ବାର୍ଥଡେ କୋଉ ଦିନ ନା ଫେବୃଆରୀ 14ରେ ବାର୍ଥଡେ ହେଇଛି। ଇଏ ଝିଅ ତାକୁ ଗିଫ୍ଟ ଦେଇଛି ଗୋଟେ ସୁନା ଚେନ। ଏପଟେ ବାହାଘର ଠିକ ସରିଛି, ନିର୍ବନ୍ଧ ସରିଛି, 16,000 ଟଙ୍କାର ସୁନା କିଣା ହେଇଛି। ଇଏ ପୁଅ ବାଲା ହାର କିଣିଛନ୍ତି, ସେ ବିଲ୍ ବି ମୁଁ ଦେଖେଇ ଦେଇପାରିବି ହେଲା। କିନ୍ତୁ ଇଏ ସୁନା ଚେନ ଗିଫ୍ଟ ଦଉଛି ତାକୁ ନିର୍ବନ୍ଧ ପରେ। ଚିନ୍ତା କରନ୍ତୁ, ଇଏ କୋଉ ଟାଇପର ଝିଅ, ଆକୁ କଣ କୁହାଯିବ? ଆଉ ମୁଁ ଠିକ କହୁଛି କି ଭୁଲ କହୁଛି, ସେ ଝିଅ ଘରେ ଯାଇ ପଚାରି ପାରନ୍ତି। ଆଉ ମୋ ପାଖରେ ଯେତିକି ଡାଟା ଅଛି, ମୁଁ ମଧ୍ୟ ଆପଣମାନଙ୍କୁ ଦେଇପାରିବି। ସେ ପୁଅର